ରେ ବେହାଲ ରାଜଧାନୀ, ଯୁଆଡ଼େ ଦେଖ ସିଆଡ଼େ କୁଢ଼ କୁଢ଼ ଅଳିଆ, ହୋଇପାରୁନି ଡମ୍ପିଙ୍ଗ ୟାର୍ଡ ସମସ୍ୟାର ସମାଧାନ, ଉଠୁନି ଅଳିଆ, ଦୁର୍ଗନ୍ଧରେ ରହିପାରୁନାହାନ୍ତି ରାଜଧାନୀବାସୀ। ଦାରୁଠେଙ୍ଗ ଡମ୍ପିଙ୍ଗ ୟାର୍ଡର ସମସ୍ୟାର ହୋଇପାରୁନି ସମାଧାନ, ଯେଉଁଥିପାଇଁ ସେଠାକୁ ମଧ୍ୟ ଯାଉନି ଅଳିଆ ଗାଡ଼ି। ବିଗିଡ଼ିବାରେ ଲାଗିଛି ରାଜଧାନୀ ପରିମଳ ବ୍ୟବସ୍ଥା। ସେପଟେ ସୈନିକ ସ୍କୁଲଠାରେ ଥିବା ଟିଟିଏସ୍ ଆବର୍ଜନାରେ ଭର୍ତ୍ତି ହୋଇଯାଇଥିଲା ବେଳେ କେଉଁଠି ଅଳିଆ ପଡ଼ିବ ସେ ନେଇ ବଢ଼ିଛି ଚିନ୍ତା। କେହି ବାହାରେ ଆବର୍ଜନା ପକାଇବେ ନାହିଁ, ଘର ଘର ବୁଲି ଗାଡ଼ି ଆବର୍ଜନା ସଂଗ୍ରହ କରିବ, ଏଭଳି ଘୋଷଣା ପରେ ପୂର୍ବରୁ ପଡ଼ିଥିବା ବଡ଼ ବଡ଼ ଡଷ୍ଟବିନ୍ ଠିକା ସଂସ୍ଥା ଉଠାଇ ନେଇଛନ୍ତି। ସେପଟେ ବିଏମ୍ସି ମେୟରଙ୍କ ପ୍ରତିକ୍ରିୟା, ଆଲୋଚନା ସରିଛି, ସ୍ଥିତି ସ୍ୱାଭାବିକ ହେବ। ବିଏମ୍ସିର ଯିଏ ଆସୁଛନ୍ତି ଠିକ୍ ଭାବେ ଝାଡ଼ୁ ଦେଉନାହାନ୍ତି, ତାପରେ ବିଏମ୍ସିର ଗାଡ଼ି ବି ସେମିତି ଭଲ କରି ନେଉନି ଅଳିଆ, ତାପରେ ଅଳିଆ ଯେଉଁ ଗୋଟେ ଗୋଟେ ସବୁ ଗଦା କରୁଛନ୍ତି ତାକୁ ଭଲ ଭାବେ ସଫା ହେଉନି, ତାକୁ ସେ ଛାଡ଼ି ଦେଇକିରି ତାଙ୍କ ଜିନିଷ ବିକିବା କରି ଚାଲିଲେଣି। ହଁ, ଅପରିଷ୍କାର ପୁରା, ଏଠୁ ମାଳିସାହି ଛକ ଯାକେ ପୁରା ଅପରିଷ୍କାର। ଗତକାଲି ରାତିରେ ସେଇ ସମସ୍ୟାର ସମାଧାନ ହେଇଯାଇଛି, ଆମେ ଗୋଟେ ମିଟିଂ ଡାକିକି କଥାବାର୍ତ୍ତା କରିଥିଲୁ, ସବୁ ଅଲରେଡ଼ି ସଲ୍ଭ ହେଇଯାଇଛି, ଆଜି ସକାଳୁ କାମ ଚାଲିଛି। ସେ ସାତଟି ଯାକ ୱାର୍ଡ ଯାହାକି ସେଇ ଏଜେନ୍ସି ଅଣ୍ଡରରେ ଥିଲା, ବିଲକୁଲ ଅଳିଆ ଝାଡ଼ୁ ବି ଦିଆ ହେଇନଥିଲା, ଅଳିଆ ବି ସଫା ହେଇପାରିନଥିଲା। ଏନି ହଉ, କାଲି ସବୁ ସଲ୍ଭ ହେଇଯାଇଛି, ଆଜି ସକାଳୁ କାମ ଆରମ୍ଭ ହେଇଯାଇଛି, କାମ ଚାଲିଛି। ଆପଣମାନେ ଜାଣିଛନ୍ତି ଆମେ ଦାରୁଠେଙ୍ଗର ଯେଉଁ ଭାଇମାନେ ଅଛନ୍ତି, ଭଉଣୀମାନେ ଅଛନ୍ତି, ସେମାନେ ଗୋଟେ ସୌହାର୍ଦ୍ଦପୂର୍ଣ୍ଣ ପରିବେଶରୁ ଗୋଟେ ମିଟିଂ ହେଇଥିଲା, ତାଙ୍କ ସହିତ ଆମେ ଆଲୋଚନା ମଧ୍ୟ କରିଥିଲୁ। କିଛି କଥାକୁ ନେଇକି ଏବେ ମଧ୍ୟ ତାଙ୍କ ଭିତରେ ଗୋଟେ ରିଜିଡ଼ିଟି ରହିଛି, ନେଗୋସିଏସନ୍ ଇଜ୍ ଗୋଇଂ ଅନ୍, କଥାବାର୍ତ୍ତା ଚାଲିଛି ତାଙ୍କ ସହିତ, ଖୁବ୍ ଶୀଘ୍ର ଆମେ ଆଶା କରୁଛୁ ସମସ୍ୟାର ସମାଧାନ ହେଇଯିବ ଏବଂ ଆମର ଯେଉଁ ବାୟୋ ମାଇନିଂ ଆରମ୍ଭ ହେବା କଥା ସେଇଟା ଖୁବ୍ ଶୀଘ୍ର ଆରମ୍ଭ ହେବ। ପରିମଳ ସଂସ୍ଥା ରାମକି ଦାୟିତ୍ୱ ନେଇଥିବା 8ଟି ୱାର୍ଡ 15, 22, 25, 27, 37, 38 ଓ 39ରେ ଜମା ବି ଉଠିପାରୁନି ଅଳିଆ। ସଫେଇ କର୍ମଚାରୀ ନିଜ ଦାବିରେ ଅଡ଼ି ବସିଛନ୍ତି, ଦାବି ପୂରଣର ପ୍ରତିଶ୍ରୁତି ନ ମିଳିଲେ ଅଳିଆ ସଫା ହେବ ନାହିଁ। ସର୍ବନିମ୍ନ ମଜୁରୀ ବୃଦ୍ଧି ରହିଥିଲା ତାଙ୍କର ମୁଖ୍ୟ ଦାବି, ଯାହାକୁ ନେଇ ପ୍ରାୟ 3 ଦିନ 8ଟି ୱାର୍ଡରେ ଅଳିଆ ପଡ଼ି ରହିଛି, ଗୋଟିଏ ଅସ୍ୱାସ୍ଥ୍ୟକର ପରିବେଶ ସୃଷ୍ଟି କରୁଛି। ଏବେ ଥରେ ନଜର ପକାନ୍ତୁ ରାଜଧାନୀର ବିଭିନ୍ନ ଜାଗାରେ ଅଳିଆ ଆବର୍ଜନା ପଡ଼ି ରହିଥିବାର ଚିତ୍ର ଉପରେ। ଦେଖନ୍ତୁ, ଆମର ପ୍ରଥମେ ଦାବି ଥିଲା ଗଭର୍ଣ୍ଣମେଣ୍ଟର ଯେଉଁ ଡିକ୍ଲାର ହେଇଥିଲା 326 ଟଙ୍କା ମଜୁରୀ ଲେବର ପିଲାଙ୍କ ପାଇଁକି, ତାକୁ ମଧ୍ୟ ରାମକେ ଏଜେନ୍ସି ଦେବାକୁ ମନା କରିଦେଇଥିଲେ। ସେଥିପାଇଁକି ରାମକେର ଯେତେକ ସ୍ୱିପର ଭାଇମାନେ ଭଉଣୀମାନେ ସବୁ କାର୍ଯ୍ୟ ବନ୍ଦ କରିକି ବସିଥିଲେ। ଆଜ୍ଞା, ଦେଖନ୍ତୁ, ଆମେ ଯେଉଁ ଦାବି ରଖିଥିଲୁ ତାକୁ ସମ୍ପୂର୍ଣ୍ଣ ଭାବରେ କାଲି ରାତିରେ ସେ ଆମ ଦାବି ଉପରେ ଆଲୋଚନା କରି ତାକୁ ପୂରଣ କଲେ, ମଧ୍ୟ ଦେବା ପାଇଁକି 1 ଅଗଷ୍ଟଠାରୁ କହିଲେ। ତା ସହିତ ଆଜି ସକାଳୁ କିଛି କାର୍ଯ୍ୟ ଆରମ୍ଭ ହୋଇଛି, ସମ୍ପୂର୍ଣ୍ଣ ସଫା ହୋଇଯିବ। ନୂଆ ସଂସ୍ଥା ଓ ରାମକିକୁ ଛାଡ଼ିଦେଲେ ବାକି ଜାଗୃତି ଓ ପିଏମ୍ଆର୍ ସଫେଇ କରୁଥିବା ଅଞ୍ଚଳରୁ ବାହାରୁଥିବା ଆବର୍ଜନା ପକାଇବାକୁ ଜାଗା ନାହିଁ, କାହିଁକିନା ଦାରୁଠେଙ୍ଗ ଡମ୍ପିଙ୍ଗ ୟାର୍ଡର ସମସ୍ୟା ଲାଗି ରହିଥିଲା ବେଳେ ଅଳିଆ ପକାଇବା ପାଇଁ ବିଏମ୍ସି ପାଖରେ ଆଉ ବିକଳ୍ପ ନାହିଁ। ତେବେ ଯଦି ଏପରି ଅବସ୍ଥା ଲାଗି ରହେ ତେବେ ଅଳିଆମୟ ହେବ ରାଜଧାନୀ, ଏହା ସୁନିଶ୍ଚିତ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ଟୁନା ମଣ୍ଡଳଙ୍କ ସହ କବିତା ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।